ଓଡ଼ିଶାରେ ସମ୍ଭାବ୍ୟ ପଙ୍ଗପାଳ ଆକ୍ରମଣ ରୋକିବାକୁ ଚାଷୀମାନେ ସତର୍କ ରୁହନ୍ତୁ। ପଙ୍ଗପାଳ ଏକ ଝିଣ୍ଟିକା ଜାତୀୟ କୀଟ ହୋଇଥିଲେ ହେଁ ସବୁ ଝିଣ୍ଟିକା ଯେ ପଙ୍ଗପାଳ ନୁହନ୍ତି ଏକଥା ଆମେ ଜାଣିବା ଉଚିତ। ତେବେ ପଙ୍ଗପାଳ ଓ ଝିଣ୍ଟିକାଙ୍କ ମଧ୍ୟରେ କ'ଣ ଫରକ ରହିଛି? ପଙ୍ଗପାଳମାନେ ସର୍ବଦା ଦଳଗତ ଭାବେ ଉଡ଼ି ଉଡ଼ି ଆସନ୍ତି, କିନ୍ତୁ ଝିଣ୍ଟିକା ନା ଦଳରେ ଆସନ୍ତି ନା ଉଡ଼ିପାରନ୍ତି। ପଙ୍ଗପାଳମାନେ ଘଣ୍ଟାକୁ 16ରୁ 19 କିଲୋମିଟର ବେଗରେ ଉଡ଼ନ୍ତି ଆଉ ଦିନକୁ ଗତି କରନ୍ତି ପ୍ରାୟ 150ରୁ 200 କିଲୋମିଟର। କିନ୍ତୁ ଝିଣ୍ଟିକା କେବଳ ଅଳ୍ପ ଦୂରକୁ ଡେଇଁ ଡେଇଁ ଯାଇପାରନ୍ତି। ପଙ୍ଗପାଳମାନେ ସୂର୍ଯ୍ୟାସ୍ତ ପରେ ଦଳଗତ ଭାବେ ଫସଲ କିମ୍ବା ଗଛଲତା ଭଳି ସ୍ଥାନରେ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ବସି ରହନ୍ତି। ପଙ୍ଗପାଳର ଝିଣ୍ଟିକା ତୁଳନାରେ ଡେଣାଗୁଡ଼ିକ ଲମ୍ବା ଆଉ ବଡ଼। ଏବେ ଯେଉଁ ପଙ୍ଗପାଳଙ୍କର ଆସିବାର ସମ୍ଭାବନା ରହିଛି ସେମାନେ ଈଷତ୍ ଗୋଲାପୀ ରଙ୍ଗର, କିନ୍ତୁ ଝିଣ୍ଟିକାଙ୍କ ରଙ୍ଗ ସାଧାରଣତଃ ଫିକା ସବୁଜ କିମ୍ବା ଧୂସର। ତେଣୁ ସବୁ ଝିଣ୍ଟିକା ପଙ୍ଗପାଳ ନୁହନ୍ତି। ସେଥିପାଇଁ ଚାଷୀଙ୍କୁ ଅନୁରୋଧ, ସେମାନେ ଝିଣ୍ଟିକା ଜାତୀୟ କୀଟ ଦେଖିଲେ ବିବ୍ରତ ନ ହୋଇ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର କିମ୍ବା କୃଷି ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ।